କୁହାଯାଏ ଯେ ମଣିଷ ସମୟର ଦାସ। ଆଉ ଆଜି ମୁଁ ବୁଝିପାରୁଛି, ହଁ, ସମସ୍ତେ ଆମେ ସମୟର ଦାସ। ସମୟ ମୋତେ ଆଣି ଏମିତି ପରିସ୍ଥିତିରେ ଠିଆ କରିଦିଏ ଯେ ଭଲ ପାଉଥିବା ଲୋକମାନେ ଘୃଣା କରିବା ଆରମ୍ଭ କରିଦିଅନ୍ତି। ପୁଣି ଥରେ ଏମିତି ସ୍ଥିତିରେ ଆଣି ଠିଆ କରିଦିଏ ଯେ ଘୃଣା କରୁଥିବା ଲୋକମାନେ କୋଳେଇ ନିଅନ୍ତି। ବାସ୍ତବରେ ଏହା ହିଁ ଜୀବନ। ମୁଁ ନିରୋଳାରେ ବସି କିଛି ଲେଖିଦିଏ, କେବେ ମୋ ସ୍ୱପ୍ନ ତ କେବେ ମୋ ବାସ୍ତବ। ଆଉ ଆଜି ସେ ସମୟ ନାହିଁ, କାହିଁକି ନା ଆମେ ସମସ୍ତେ ବଡ଼ ହେଇଗଲୁଣି, ଆଉ ଦାୟିତ୍ୱ ବି ବଢ଼ିଗଲାଣି। କିନ୍ତୁ ସତରେ କ'ଣ ଆମେ ଦାୟିତ୍ୱ ନାଁରେ ମିଛ କହି ନିଜ ଲୋକଙ୍କୁ ଠକୁନୁ? ଆମେ ତ ଉଚିତ ସମୟରେ ଉଚିତ ଶିକ୍ଷା ପାଇଛୁ, କିନ୍ତୁ ପ୍ରକୃତରେ ସମୟ କ'ଣ ଆମେ ଜାଣିନୁ। ସମୟର ସଂଜ୍ଞା ନିରୂପଣ କରିବାକୁ ଯାଇ ଆମେ କେବଳ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା ଆଉ ସେକେଣ୍ଡ ଘଣ୍ଟା କହୁଛୁ, କିନ୍ତୁ ଏହା କ'ଣ ଯଥାର୍ଥ? କିନ୍ତୁ ସମୟ ହିଁ ଦୁଃଖ ଆଉ ସୁଖର ମୁକ ସାକ୍ଷୀ, ନିନ୍ଦା ଆଉ ଅପନିନ୍ଦାର ପ୍ରତ୍ୟକ୍ଷଦର୍ଶୀ, ପ୍ରେମ ଆଉ ପରିଣୟର ମଧ୍ୟସ୍ଥି। ପ୍ରକୃତରେ ଏହା ହିଁ ଯଥାର୍ଥ। ସମୟ ସ୍ରୋତରେ ଆମେ ଶୁଖିଲା ଗୋଟା, ଯାହାର ଗାରିମା ବଡ଼ପଣ ବୋଲି କିଛି ନାହିଁ। କିନ୍ତୁ ବିଚାରା ମଣିଷ ଏଠି ବୁଝିପାରିନି ଯେ ପଦପଦବୀ, କ୍ଷମତା, ଆଧିପତ୍ୟ, ବଳଧନ ଆଦି କ୍ଷଣସ୍ଥାୟୀ ସବୁ ଅପବ୍ୟବହାରିକ ତୁଚ୍ଛ ବିତ୍ତକୁ ଆଶ୍ରୟ କରି ନିଜର ଗୁଣଗାନ କରେ। କିନ୍ତୁ ଏଠି ସମୟ ହିଁ ତା ଉପରେ ହସେ। କଥାରେ ନାହିଁ, ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି, ତୋ ଦିନ କାଳ ଆସୁଛି।